ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆଉ ମୋ ପୁଅ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ସେ ମାନେ ତା ବାପା ତ ଡ୍ୟୁଟି ପଳେଇଲେଣି, ଖାଇକି ଡ୍ୟୁଟି ପଳେଇଲେଣି। ମୁଁ ଭାବିଲି ତାକୁ ଟିକେ ଗାଧେଇ ଦିଏ, କାହିଁକିନା ସେ ତାକୁ ଯଦି ଆଗେ ନ ଗାଧେଇ ଦେବୁ ସେ ମାନେ ମୋତେ ବହୁତ ହଇରାଣ କରିବ। ଏମିତିରେ ବି ସେ ବହୁତ ହଇରାଣ କରୁଛି। ଏତେ ମୋତେ ମାନେ ଏତେ ଚଗଲା ହେଉଛି ଯେ ମୋତେ କୌଣସି କାମ ସେ କରେଇ ଦେଉନି। ତାପରେ ମୁଁ ତାକୁ ଗାଧେଇ ଦେଲି। ମୋତେ ନ ଗାଧେଇଲେ ତାକୁ ଜମା ବି ଭଲ ଲାଗିବନି। ତା'ର ଗାଧେଇବାଟା ହେଉଛି ମେନ୍। ଛୋଟବେଳୁ ସେ ମାନେ ତାକୁ ତ ବର୍ଷେ ହେଇଗଲାଣି, ସେ ସବୁ ମାନେ ଗୋଟେ ଦିନେ ଛାଡ଼ି ଦିନେ ସେ ଗାଧାଏ। କିନ୍ତୁ ଏବେ ବର୍ଷା ହେଲା ପରେ ରେଗୁଲାର ଗାଧଉଛି। ତାପରେ ବି ଖରାଦିନ ସବୁବେଳେ ତାକୁ ନ ଗାଧେଇ ଦେଲେ ତା ଦେହ ବି ଭଲ ଲାଗୁନି। ବହୁତ ଝାଳ ବି ତା ଦେହରୁ ବାହାରୁଛି, ଆଉ ସେ ବି ବହୁତ ଜୋରେ କାନ୍ଦୁଛି। ଆଉ ତାକୁ ଗାଧେଇ ଦେଲେ ସେ ଯାଇ ଭଲସେ ଖେଳୁଛି। ମୁଁ ସେଥିପାଇଁ ତାକୁ ମାନେ ସବୁବେଳେ ଗାଧେଇ ଦେଉଛି। ଏଠି ଗାଧେଇ ପାଧେଇ ଦେଇ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲି। ଆଉ ଏମିତି ଗାଧେଇ ଦେଇ ସାରିଲା ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲା ପରେ ମୁଁ ତାକୁ ଟିକେ ଝୁଲେଇ ଦିଏ, କାହିଁକିନା ତାକୁ ଖୁସି ଲାଗେ। ଆଉ ସେ ଯେତେବେଳେ ବି କ୍ୟାମେରା ଅନ୍ ମାନେ ମୁଁ କରିବି, ମାନେ ସିଏ ଆସିକି ଆଗେ ମୁହଁଟାକୁ ଦେଖାଉଥିବ କି ମୁଁ ମୁହଁ ଦେଖେଇବି, ମୁଁ କ୍ୟାମେରାଟାକୁ ଧରିବି, ମୁଁ ଦେଖିବି। କିଛି କହିପାରୁନି, କିନ୍ତୁ ମାନେ ସମସ୍ତଙ୍କ କଥା ହେବା ପାଇଁ ସେ ପୁରା ଚେଷ୍ଟା କରୁଛି କି ମୁଁ ସମସ୍ତଙ୍କ ସହିତ କଥା ହେବି। ଆଉ ମାନେ ମମି କ'ଣ କଥା ହେଉଛି ମୁଁ ବି କହିବି। ସେ ମୁଁ କ୍ୟାମେରାଟା ଉପରେ ଥୋଇକି ଭିଡ଼ିଓ କରୁଛି, ସିଏ କାନ୍ଦୁଛି କି ମୋତେ ଦିଏ, ମୁଁ ବି ଭିଡ଼ିଓ କରିବି। ସେ ଦେଖିକି ହସୁଛି କି ଆଉ ମୁଁ ତା ଫଟୋ ତା ଦେହରେ ବାହାରୁଛି। ମୁଁ ତାକୁ ଟିକେ ତା ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ତାକୁ ଗୋଟେ ମାନେ ତା ବାପାର ଗୋଟେ ଚଷମା ଥିଲା, ସେଇଟାକୁ ଟିକେ ଦେଇଦେଲି। ମୁଁ ଟିକେ ଖୁସି ହେଇଯିବ ଦେଖିକି। ସିଏ ତାକୁ ପୁରା ହିରୋ ଭରା ମାନେ ମୁଣ୍ଡରେ ଲଗେଇ ଦେଉଛି। ମୁଁ ତା ଆଖିରେ ଲଗେଇ ଦେଉଛି, କିନ୍ତୁ ସିଏ ବାହାର କରିକି ତାକୁ ମୁଣ୍ଡରେ ଲଗେଇ ଦେଉଛି। ତା'ର ମାନେ ଏତିକି ବେଳୁ ତା ଷ୍ଟାଇଲ୍ ସେ ଜାଣିଗଲାଣି। ଷ୍ଟାଇଲ୍ କରିବା ପାଇଁ ବାହାରି ପଡ଼ୁଛି, ଷ୍ଟାଇଲ୍ କରିଦେଉଛି। ମୁଁ ବି ତାକୁ ମାନେ ଚଷମାଟା ଧରେଇ ଦେଇକି ବସେଇ ଦେଇଛି। ମୁଁ ଭିଡ଼ିଓଟା କରେଇଦେବନି ନା, ଜମା ବି କରେଇ ଦେଉନି। ଆଉ ସେଥିପାଇଁ ଏଇ ଚଗଲା ହେଉଛି, ମୁଁ ବିଶେଷ କିଛି ଭିଡ଼ିଓ ବନେଇ ପାରୁନି। ତା ଚଗଲାମି ଆଉ ସବୁ ଏଇସବୁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କୁ ମୁଁ ଜାଣିଛି ଭଲ ଲାଗୁନଥିବ, ଆଉ କ'ଣ ଇଏ ଘରେ ରହିକି ଭିଡ଼ିଓ ଏମିତି ସେମିତି ପକାଇ ଦେଉଛି, କେହି ପସନ୍ଦ କରୁନଥିବେ। ତଥାପି ଡେଲି ଭିଡ଼ିଓ ଯେହେତୁ ମୋର, ମୁଁ ଡେଲି ପକାଏ, ଭିଡ଼ିଓ ଅପଲୋଡ଼ କରିବା କଥା ତ ଯାହା ବି ହେଲେ ଗୋଟେ ଗୋଟେ ମୁଁ ଭିଡ଼ିଓ ପକାଇ ଦେଉଛି। ଆପଣ ଇଚ୍ଛା ହେଲେ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ତାକୁ ଏଠି ମାନେ ତା ମୁଣ୍ଡରେ ଟିକେ କଳା ଲଗେଇଦେଲି, ପାଉଡ଼ର ଡବା ତ ଫୋପାଡ଼ି ଦେଇଛି। ସବୁ ଏମିତି ସେ ଫୋପାଡ଼ି ଦେଉଛି, କିଛି ରଖୁନି ଘରେ। ଯାହା ହେଲେ ସେ ଫୋପାଡ଼ି ଦେଉଛି। ଆଉ ପାଉଡ଼ର ଡବା ସେ ଫୋପାଡ଼ି ଦେଇକି ଫେର ଦୌଡ଼ିକି ଯାଉଥିଲା ଲାଟ୍ରିନ୍ ଭିତରେ ଗାଧେଇବ ବୋଲିକି। ଆଉ ଲାଟ୍ରିନ୍ ଭିତରକୁ ସେ ସବୁବେଳେ ପଶିଯାଉଛି। ମୁଁ ତାକୁ ଟାଣିକି ନେଇ ଆସିଲି। ମାନେ ଲାଟ୍ରିନ୍ ଲାଇଟ୍ ଲଗା ହେଲେ ବି ପଶୁଛି, ବନ୍ଦ କରିଦେଲେ ବି ପଶିଯାଉଛି। ସେଠି ପାଣି ବକେଟ୍ରେ ରହୁଛି, ସେଠି ଗାଧେଇକି ଟୋଟାଲ୍ ତା ଭିତରେ ପଶିଯାଉଛି। ଏଇଆ ହିଁ ଦିନମାନ କରୁଛି। ଆଉ ତା ବାପା ଥିଲାବେଳେ, କାଲି ସଣ୍ଡେରେ ତା ବାପା ରୁମ୍ରେ ରହିଥିଲେ। କାଲି ଏତେ ମାନେ ଏତେ କୁଆଡ଼େ ଯାଇନଥିଲା, ତା ବାପା ପାଖରେ ବସିକି ଖେଳୁଥିଲା। ତ ଆଜି ତା ବାପା ଡ୍ୟୁଟି ଗଲେ, ସେ ପୁରା ମାନେ ଆଉ ମୋତେ ଏତେ ହଇରାଣ କରୁଛି ଯେ ଆଉ ତାର ସବୁବେଳେ ଖାଲି ପାଣି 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 ହିଁ ଦରକାର। ପାଣିରେ ସେ ଗାଧେଇବ, ପାଣିରେ ଖେଳିବ, ସବୁଥିରେ ତାର ପାଣି ଦରକାର। ଆଉ ତାପରେ ବି ଏତେବେଳ ଆସିକି ହେଲାଣି, ତା ମାନେ ତା ଚଗଲାମି ପାଇଁ ମୁଁ ଏପର୍ଯ୍ୟନ୍ତ ବି ଖାଇନି ବି କି ଗାଧେଇନି କି କିଛି ବି କରିନି। ମୁଁ ସେମିତି ହିଁ ବସିଛି, କିଛି ବି ଖାଇନି। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ, କିଛି ବି ଏପର୍ଯ୍ୟନ୍ତ ଖାଇନି ନା ବ୍ରସ୍ ବି କରିନି। ସକାଳୁ ଟିଫିନ୍ କଲି, ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇଗଲେ। ଆଉ ମୁଁ ମାନେ ତାପରେ ପୁଅକୁ ଖୋଇଦେଲି, ଝିଅକୁ ବି ଖୋଇଦେଲି। ଖୋଇ ସାରିଲା ପରେ ଘର ଫର ଝାଡ଼ୁ ମାରି ସାରିଲା ପରେ ଭାବିଲି ଟିକେ ବ୍ରସ୍ କରି ଖାଇ ଦେଇକି ପଛେ ଗାଧେଇବି, ସେଟା ବି ହେଇପାରିଲାନି। ଖାଲି ଚାରିଆଡ଼କୁ ମାନେ ଦୌଡ଼ୁଛି। ମୁଁ ମେନ୍ ରୋଡ଼ ପାଖରେ ମୋ ରୁମ୍, ସେ ବାହାରକୁ ପଳେଇ ଯାଉଛି ବୋଲିକି ମୁଁ ଭାବିଲି। ମୁଁ ସେଇଥିପାଇଁ ତାକୁ ଟିକେ ଜଗୁଛି, ସବୁ କାମ ଲେଟ୍ରେ କରୁଛି। ତାପରେ ଟିକେ ତାକୁ ବୁଝେଇ ବାଝେଇକି ଶୋଇଦେଲି। ଶୋଇ ଦେଇକି ଆଉ ଏ ମ୍ୟାଡ଼ାମ୍ ଦେଖୁ, ଇଏ ଗୋଟେ ବଡ଼ ଭଉଣୀ, ମୁଁ ଭାବିଲି ଟିକେ ଖେଳାଇବ କି କ'ଣ କରିବ, ଇଏ ଖାଲି ସବୁବେଳେ ତା କାମରେ ବ୍ୟସ୍ତ ରହୁଛି। କେଉଁଠି 5 ଟଙ୍କା 10 ଟଙ୍କା ପାଇଲେ ମାନେ ସିଧା ପଳେଇ ଯାଉଛି ଦୋକାନକୁ, ଆଣି ଖାଉଛି। ଆଉ ଏପର୍ଯ୍ୟନ୍ତ ମୁଁ ଠାକୁର ପୂଜା ବି କରିନି। ବୋଧେ ଆସି 11ଟା ବାଜିଲାଣି, ଠାକୁର ପୂଜା ମୁଁ ଏପର୍ଯ୍ୟନ୍ତ କରିନାହିଁ। ତାପରେ ମୁଁ ଠାକୁର ପୂଜା ଗାଧେଇକି ଆସିଲା ଭିତରେ ପୁଅ ପଳେଇଲାଣି, ଉଠି ସାରିଲାଣି, ଉଠିକି ବାହାରକୁ ପଳେଇ ଯାଇଛି ଗେଟ୍ ପାଖକୁ ବୁଲିବା ପାଇଁ। କେତେ ଜୋର ଖରା ହେଉଛି, ଆଉ ସିଏ ବି ପଳେଇ ଯାଇଛି ଖାଲି ବାହାରକୁ। ଦେଖନ୍ତୁ, ଏଇଭଳିଆ ରୋଡ଼କୁ ଯଦି ପଳେଇ ଆସିବ, ତା ପାଦ ଅବସ୍ଥା କ'ଣ ହେବ? ସେଥିପାଇଁ ମୁଁ ମାନେ ତାକୁ ଜଗୁଛି। ଆଉ ଏଠି ତା ଦିଦି ଯାଇଛି ଦୋକାନକୁ, ମାନେ ମୋର ଧୂପ ସରିଯାଇଥିଲା, ମୁଁ ତାକୁ ପଠେଇଛି ଆଣିବା ପାଇଁ। ତାକୁ ଦେଖିବା ପାଇଁ ଚାଲି ଆସିଛି। ସେ ଏମିତି ଯେତେବେଳେ ତା ଦିଦି କୁଆଡ଼େ ଯିବ, ତା ପଛେ ପଛେ ଆସିକି ଏମିତି ଦିଦି ଦିଦି ଡାକିବ, ଆଉ ମାନେ କହିବ ମମି, ଦିଦି ଦିଦି। ଏଠି ବି ସେ ମୋତେ ପଚାରିଛି, ମାନେ କୁଆଡ଼େ ଗଲା ତା ଦିଦି? ଗେଟ୍ ଦେଇ ଦେଇକି ପଳେଇ ଯାଇଛି ଦୋକାନକୁ, ଆଉ ସେ ସେଥିପାଇଁ ଠିଆ ହେଇକି ଦେଖୁଛି କି ମୋ ଦିଦି କୁଆଡ଼େ ଯାଇଛି, ଦିଦି ଆସୁନି। ମୋତେ ବି ମଝିରେ ମଝିରେ ପଚାରୁଛି, ଆଉ ମୋତେ ଏଠି ବି ସେ ଅନଉଛି, ପଚାରୁଛି, ମାନେ ମମି ଦିଦି କାଇଁ? ତା ଦିଦି ଦୋକାନକୁ ଯାଇଛି। ତାପରେ ମୋ ଝିଅ ଦୋକାନରୁ ଧୂପ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଆଉ ମୁଁ କହିଲି ଯାଉଛି ଠାକୁର ପୂଜାଟା କରିଦିଏ, ତାପରେ ଯାଇ ଖାଇବି। ଆଉ ଦୁଇ ଭାଇ ଭଉଣୀ ତଳେ ବସିକି ଖେଳୁଛନ୍ତି। ଠାକୁର ପୂଜାଟା ନ କଲେ ମୋତେ ଭଲ ଲାଗିବନି। ମୁଁ ଆଗରୁ ଧୂପ, ଫୁଲ, ମାନେ ଫୁଲ, ପାଣି ଠାକୁରଙ୍କ ପାଖରେ ସବୁ କିଛି ରଖିଦେଇଥିଲି। ଆଜି ଫୁଲବାଲା ଆସିନଥିଲା, ତ ଫୁଲ ଫୁଲ ମୁଁ କିଛି ବି ମାନେ ରଖିନି। ଆଗରୁ ଯାହା ଦିଆ ହେଇଥିଲା ସେତିକି। କହିଲି ଠିକ୍ ଅଛି, ଖାଲି ମାନେ ଧୂପ ଲଗାଇଦେବି, ଫୁଲ ତ ନାହିଁ, ଚଳିବ, ଖାଲି ଧୂପ ଲଗାଇଦେବି। ଆଉ ତାପରେ ଧୂପ ମୁଁ ନେଇ ଆସିଲି, ଝିଅ ଯାଇ ନେଇ ଆସିଲା ଦୋକାନରୁ। ମୁଁ ଧୂପ ଲଗାଇ ଦେଇକି ତାପରେ ଝିଅକୁ ଖାଇବାକୁ ଦେବି, ଆଉ ମୁଁ ବି ଖାଇବି। କିଛି ସକାଳୁ ଖାଇନି। ଏ ଛୁଆ, ମାନେ ମୋ ପୁଅ ଏତେ ହଇରାଣ କରୁଛି ଯେ ମୁଁ ସକାଳ ଖାଦ୍ୟ କ'ଣ ଭୁଲିଗଲିଣି, ଆଉ ସକାଳୁ ହିଁ ଖାଉନି। କେବଳ ମାନେ ଖରାବେଳ ସକାଳ ଖାଇବା ଖରାବେଳେ ଖାଉଛି, ଆଉ ତାପରେ ରାତି ଖାଇବା ମଧ୍ୟ 10ଟା 11ଟାରେ ଖାଉଛି, କାହିଁକିନା ମୁଁ ଆଉ ଠିକ୍ ଟାଇମ୍ରେ ଖାଇପାରୁନି। ଆଗେ ଯେତେବେଳେ ମୋ ଝିଅ ଏତେ ଚଗଲା ହେଉନଥିଲା, ପୁଅ ଏବେ ବହୁତ ଚଗଲା ହେଉଛି। ଆଉ ମୋ ଝିଅ ସବୁଠାରୁ ମାନେ ଶାନ୍ତଶିଷ୍ଟ, ସିଏ ଏତେ ଚଗଲା ହୁଏ ନା। ତାପରେ ଝିଅଟା, ପୁଅ ହେଲା ପରେ ଝିଅ ଆହୁରି ଚଗଲା ହେଇଯାଇଛି। ଆଉ ଇଏ ଯେ ମୋ ଭାଇ ଭଉଣୀ, ମୁଁ ତାକୁ ଦୋକାନକୁ ପଠେଇଥିଲି ମୋ ଝିଅକୁ, ସିଏ ତା'ର ନେଇ ଆସିଛି ଗୋଟେ ଜେଲି। ଏଠି ଭାଇ ଭଉଣୀ ବସି ଖାଉଛନ୍ତି। ଫେର ଗୋଟେ ଜେଲି ନେଇ ଆସିଛି। ମୁଁ ଏଠି ଭାତ ଆଉ ହରଡ଼ ଡାଲି କରିଦେଇଛି। ଆଜି କିଛି ନାହିଁ, ସିମ୍ପଲ୍ ଖାଦ୍ୟ, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ହଜବ୍ୟାଣ୍ଡ ଖାଇକି ଯାଇଛନ୍ତି। ଏଠି ଖାଲି ପିଆଜ ଭର୍ତ୍ତି ହେଇଛି, କିନ୍ତୁ ପରିବା ନାହିଁ। ହଜବ୍ୟାଣ୍ଡ ଖାଇକି ଯାଇଛନ୍ତି ଭାତ ଡାଲି, ଫାଳେ ପିଆଜ ଲଗେଇକି ସେ ଖାଇଦେଇ ଯାଇଛନ୍ତି, ଆଉ ଫାଳେ ଥୋଇ ଯାଇଛନ୍ତି। କହିଲେ ତୁ ଖାଇଦେବୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଥୋଇ ଦେଇ ଯାଇଥାଅ, ମୁଁ ଖାଇଦେବି। କିନ୍ତୁ ମୁଁ କହିଲି ନା, ପିଆଜ କ'ଣ ଲଗେଇକି ଖାଇବି? ଟମାଟର ତ ଅଛି, ଯାଉଛି ଟମାଟର କିଛି ଗୁଡ଼ା କରିଦେଇକି ଖାଇଦେବି। ଖାଲି ପିଆଜ କ'ଣ ଲଗେଇକି ଖାଇବି? ଆଉ ଭାତ ଡାଲି, ଆଉ ଡାଲିରେ ବି ଆଳୁ ଅଛି। ସେଥିପାଇଁ ଟମାଟର ଘରେ ଥିଲା, ମୁଁ ତାକୁ ନେଇ ଆସିଲି, ତା ସାଙ୍ଗରେ ଗୋଟେ ପିଆଜ ବି ନେଇ ଆସିଲି। ଟମାଟର କାଟି ଦେଇକି ଆଉ ତେଲରେ ଫ୍ରାଏ କରିଦେବି, ଭାଜିଦେବି ଟିକେ ଲୁଣ ପକାଇକି। ତାପରେ ଡାଲି ତ ଅଛି, ଦଳିକି ଖାଇଲେ ବଢ଼ିଆ ଲାଗିବ। ମୁଁ ଏମିତି ପ୍ରାୟ ଯେତେବେଳେ କିଛି ମୋ ପାଖରେ ନଥାଏ, ମୁଁ ସବୁବେଳେ ଏମିତି ହିଁ କରିକି ଖାଏ। ଆଉ ଆପଣମାନେ ବି ଏମିତି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ମୋତେ ତ ବହୁତ ହି ଭଲ ଲାଗେ। ଆଉ ମୁଁ ପିଆଜକୁ ବି ସେଇ ଯେତେବେଳେ ଟମାଟର ବି ତେଲରେ ଭାଜିଦିଏ, ପିଆଜକୁ ବି ସେଇ ତେଲରେ ପକାଇଦିଏ, ଦଳିଲେ ମୋତେ ବହୁତ ଭଲ ଲାଗେ। ବେଳେବେଳେ ଆଳୁ ଭର୍ତ୍ତା ବି କଲେ, କିଛି ନଥିଲେ ଖାଲି ଆଳୁ ଭର୍ତ୍ତା ଯେତେବେଳେ ବି ମୁଁ କରିକି ଖାଏ, ସେତେବେଳେ ମୁଁ ପିଆଜକୁ ବି ତେଲରେ ଜାରିଦିଏ। ପିଆଜ, ଲଙ୍କା ସବୁ ଭାଜି ଦେଇ କାଢ଼ିଦେଇ ଲୁଣ ପକାଇକି ଆଉ ଭର୍ତ୍ତା କରିକି ଖାଇଦିଏ। ବହୁତ ବି ମୋତେ ବଢ଼ିଆ ଲାଗେ। ଆଉ ଏଠି ମୁଁ ମାନେ ପିଆଜ କାଟିଦେଲି, ଆଉ ତାପରେ ହଜବ୍ୟାଣ୍ଡ ତ କିଛି ସମୟ ପରେ ଆସିଯିବେ ଖାଇବା ପାଇଁ ରୁମ୍କୁ। ସେ ଯାଇଛନ୍ତି ଡ୍ୟୁଟି ପାଖରେ, ରୁମ୍କୁ ଆସିବେ। ସେଥିପାଇଁ ମୁଁ କହିଲି ନା, ଅଧିକ କରିକି ଟିକେ ବନେଇଦିଏ, ସେ ଟିକେ ଖାଇବେ, ମୁଁ ଖାଇବି, ଆଉ ମୋ ପୁଅ ଝିଅ ଟିକେ ଖାଇବେ। ଆଉ ଆମକୁ ତ ଏ 2ଟା ଟମାଟର ଆଉ ଏ ପିଆଜ ଗୋଟେ ଆଉ ଏ ଫାଳେ ପିଆଜ ବି ଆମକୁ ହେଇଯିବ। ମୁଁ କହିଲି ଏତେ କାହିଁ କାଟିକି ନଷ୍ଟ କରିବି, ଏତିକି ବି କାଫି ଆମର। ଆମେ ତ, ପୁଅ ତ ଅଳ୍ପ ଅଳ୍ପ ଖାଉଛି, ଝିଅ ବି ଏତେ ଖାଉନି, ଯାହା ଖାଉଛି ଆମେ 2 ଜଣ ଯାହା ଟିକେ ଟିକେ ଖାଉଛୁ। 2 ଜଣ ବି ନୁହଁ, ମୁଁ ହିଁ ସବୁ ଖାଉଛି। ସେଥିପାଇଁ ମୁଁ ମାନେ ଆକୁ ସବୁ କାଟି ନେଇଗଲି। ମୁଁ କହିଲି ତାକୁ ମୁଁ କଞ୍ଚା ଲଙ୍କା ତ ଅଛି, ଆଉ ଲଙ୍କା ଭାଜିବା କିଛି ଦରକାର ନାହିଁ, ମାନେ ତାପରେ ଇଏ ପକାଇ ଦେଇକି ଖାଇଦେବି। ତାପରେ ମୁଁ ସାଡ଼େ କାମ କରୁଛି, ମଝିରେ ମଝିରେ ଆସି ଆଙ୍କୁ ବି ଦେଖୁଛି। ଇଏ ଘରେ ଖାଇକି ଲାଷ୍ଟକୁ ବାହାରକୁ ପଳେଇ ଆସିଛନ୍ତି। ଗରମ ଏତେ ଜୋର ହେଉଛି, ବାହାରେ ବସିକି ଜେଲି ଖାଉଛନ୍ତି। ମୋତେ ମୋ ଝିଅ ଦେଖୁଛି ଯେ ମମି କ'ଣ କରୁଛି। ମୁଁ ଯେତେବେଳେ ବି ଭିଡ଼ିଓ କରିବି, ସେ ଜାଣି ଦେଉଛି। ମୁଁ ଭିଡ଼ିଓ କଲା ମାନେ ସେ ଜାଣିଦେବ ମୁଁ ଭିଡ଼ିଓ, ମମି ଆମର ଭିଡ଼ିଓ ବନାଉଛି ବୋଲି। ତାଙ୍କୁ ଦେଖିକି ଏଠି ମୁଁ ତେଲରେ ଭାଜି ଦେଉଛି, ପିଆଜ ଆଉ ଟମାଟରକୁ ଭାଜି ଦେଉଛି ଭଲ ଭାବରେ। ଦଳି ଖାଇବି ସେଇ କଢ଼େଇରେ। କଢ଼େଇକୁ ଦେଖିକି ଖରାପ କମେଣ୍ଟ କରିବେନି, କାହିଁକିନା ସେଇ କଢ଼େଇରେ ମୋର ଡାଲି ହେଇଥିଲା, ସେଇଥିରେ ମୁଁ ଭାଜିଦେଲି। କାହିଁକି ଏତେ ଥର କଢ଼େଇ ଧୋଇବି, ମାଜିବି? ମାନେ ଧୋଇ ଦେଇକି ମୁଁ ଭାଜୁଛି, ମାଜିବ କିଏ? 10 ଥର ମାଜୁଛି କଢ଼େଇକି। ସେଇ କଢ଼େଇରେ ଭାଜିଦେଲି। ଆଉ 10 ଥର ତ ମୋତେ ସହଜରେ ତ ମୋ ପୁଅ ଏତେ ବି ହଇରାଣ କରୁଛି, ମୁଁ ଦୁଇଟା ଖାଇ ବି ପାରୁନି। ଆଉ 10 ଥର କଢ଼େଇ ମାଜିବାକୁ ବି ମୋ ପାଖରେ ସମୟ ନାହିଁ। ସେଥିପାଇଁ ମୁଁ ଖାଲି ଲୁଣ ଦେଇକି ଆଉ ତେଲ ପକାଇ ଭାଜି ଦେଉଛି। କଞ୍ଚା ଲଙ୍କା ତ ଅଛି। ଆଉ ତାକୁ ଭାଜି ସାରିଲା ପରେ ମୋ ପୁଅଟି ଟିକେ ଟିକେ ଠିଆ ହେଲାଣି। ଆଉ ଠିଆ ହେଇଥିଲା, ମୁଁ ଯେମିତି ତା ପାଖକୁ ଆଇଲି, ସିଏ ଆଉ ଠିଆ ହେଲାନି। ସେ ଖାଲି କହୁଛି, "ମୋତେ ଛାଡ଼, ମୁଁ ବସିବି, ମୋତେ ଛାଡ଼ିଦିଅ।" ମୁଁ ଯେତେ କହୁଛି, "ତୁ ଛିଡ଼ା, ଛିଡ଼ା ଟିକେ।" ନା, ସିଏ ଖାଲି ପଳେଇ ଯାଉଛି। କହୁଛି, "ମୋତେ ଛାଡ଼ିଦିଅ, ମୁଁ ରହିବିନି।" ସିଏ ତାର ପଳେଇ ଯାଉଛି ବାହାରକୁ। ତା ଇଚ୍ଛାରେ ସେ ଛିଡ଼ା ହେବ, ତାକୁ କିଏ ଛିଡ଼ା କଲେ ସେ ଜମାରୁ ବି ଛିଡ଼ା ହେବନି। ଆଉ ଚାଲି ନାହିଁ, ଚାଲିବା ପାଇଁ ମୋ ପୁଅ ଚେଷ୍ଟା କରୁଛି। ଏଠି କିନ୍ତୁ କ୍ୟାମେରାମ୍ୟାନ୍ ହେଇଛି ମୋ ଝିଅ। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ସେଥିପାଇଁ ତାକୁ ନେଇ ଆସିଲି। ମୁଁ ବସେଇଦେଲି, ଆସ ଖାଇବା। ଆଉ ଭାତ, ଡାଲି, ଟମାଟର ଭାଜିଥିଲି, ତାକୁ ନେଇ ଆସିଛି। ପୁଅ ବି ଜମା ବି ଖାଉନି। ସେ ଖାଲି ଯେତେବେଳେ କ୍ୟାମେରା ଦେଖିବ, ଖୁସି ହେଇଯିବ। ଏଠି କ୍ୟାମେରା ଦେଖିଦେଇ ଖୁସି ହେଇକି ତାଳି ମାରୁଛି। ମୁଁ ଆଗେ ତାକୁ ଖୋଇଦେଲି। ତାକୁ ନ ଖୋଇଦେଲେ ଭାତ ତ ସେ ଜମା ଖାଉନି। ଖାଲି କହୁଛି, "ମୋତେ ମାନେ ବାହାରକୁ ନେଇ ଚାଲ।" ଆଉ ବାହାରେ ଖରା, ଏତେ ଜୋର ଖରା ହେଉଛି ଯେ ମୁଣ୍ଡ ବୁଲେଇ ଦେଉଛି। ବାହାରକୁ ନେଇକି ଯାଇପାରୁନି ତାକୁ। ଏଇ ଘର ଭିତରେ ରଖି ରହିଲା ବେଳକୁ ବି ତାକୁ ଭଲ ଲାଗୁନି। ମୁଁ ତାକୁ ଆଗେ ଖୋଇ ଦେଉଛି। ମୁଁ ନା, ସେ ଖାଇଦେଲେ ତାପରେ ଯାଇକି ମୁଁ ଖାଇବି। ତ ଏଠି ମୁଁ ପିଆଜ ଆଉ ଆଳୁ, ଟମାଟର ସବୁ କିଛି ଦଳି ଦେଉଛି। ମୋତେ ଏମିତି ଖାଦ୍ୟ ଭାରି ପସନ୍ଦ। ମୁଁ ପ୍ରାୟ ଏଇଭଳି ଖାଦ୍ୟ ବନେଇକି ଖାଏ। କିନ୍ତୁ ହଜବେଣ୍ଡକୁ ଏମିତି ଖାଦ୍ୟ ତାଙ୍କୁ ଭଲ ଲାଗେନା। ତାଙ୍କୁ ଆଳୁ ଭର୍ତ୍ତା ଟୋଟାଲି ଭଲ ଲାଗେନା। ସେ ଡାଲି, ଭଜା ଆଉ ସବୁକିଛି ମାନେ ମସଲା ଦେଇକି ଭାଜିଲେ ତାଙ୍କୁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏଠି ଭର୍ତ୍ତା କରିବା ଭିତରେ ସେ ପିଲାଟା କ'ଣ କରୁଛି, ପାଣି ଢାଳିକି ଆଉ କିଛି ରଖିନି। ମୁଁ ମୋ ଝିଅ ସେଠୁ ନେଇଗଲା, ସେ ମାନେ ପାଣି ନେଇ ଆଇଲା। ତାପରେ ଆସିକି ବସି ବି ଖାଇବାକୁ ବସି ପଡ଼ିଲା। ସିଏ ହାଇ କହିଦେଉଛି ତା ମମି, "ପୁଅକୁ ଖାଇବା ଦେଇଛୁ ମାନେ ମୋତେ ଖାଇବାକୁ ଦେ, ମୁଁ ଖାଇବି, ମୋତେ ଖୋଇଦେ।" ତ ଦୁଇ ଜଣଙ୍କୁ ନ ଖୋଇଦେଲେ ସେ ପେଟ ପୁରା ଖାଇପାରନ୍ତିନି। ଆଉ ଝୁଅ ଆଗେ ହାତେ ଖାଉଥିଲା। ମୋ ପୁଅ ସେଠୁ ପୁଅକୁ ଖାଇ ଖୋଇଦେଲିଣି, ସେବେଠୁ ମୋ ଝୁଅ ଆଉ ହାତରେ ଖାଉନି। କହୁଛି, "ମମି, ତୁ ମୋତେ ଖୋଇଦେ।" ଆଉ ସିଏ ଆସିକି ବସିଗଲା ଆଗରେ। କହିଲା, "ମୁଁ ଯେମିତି ଭିଡ଼ିଓରେ ଆସିବି, ମୁଁ ଟିକେ ଦେଖାଯିବି। ସବୁବେଳେ ତମେ ମାଆ ପୁଅ ଖାଲି ଭିଡ଼ିଓରେ ଆସୁଛ, ମୋତେ ଟିକେ ଆଣୁନ, ମୁଁ ଭିଡ଼ିଓରେ ଆସିବି।" ସିଏ ଆସିକି ଏଠି ବସିଯାଇଛି। ସିଏ ଆପଣମାନଙ୍କୁ ଯେଉଁ ମୁଁ ଭର୍ତ୍ତା ବନେଇଛି, ଆପଣମାନଙ୍କୁ ଦେଖାଉଛି କି ନିଅ, ଟିକେ ଖାଇଦେବ। ଆଉ ତା ଭିତରେ, ଆମେ ଖାଇବା ଭିତରେ ହଜବେଣ୍ଡ ବି ଆସିକି ଖାଇ ଦେଇଥିଲେ ଆମ ସାଙ୍ଗରେ। ଖାଇକି ଏଠି ଦେଖନ୍ତୁ, ବାପ ପୁଅ କେମିତି ଖେଳୁଛନ୍ତି। ସେ ଯେତେବେଳେ ବି ଘରେ ରୁହନ୍ତି, କାଲି ମୁଁ ଭିଡ଼ିଓ ଯେଉଁ ମାନେ ଅପଲୋଡ଼ କରିଥିଲି, ତା ଦେହରେ ବି କହିଥିଲି, ସବୁବେଳେ ତାଙ୍କ ପିଲାମାନଙ୍କୁ ସମୟ ଦିଅନ୍ତି। ମୋତେ ସମୟ ନଦେଲେ ନାହିଁ, ମୋର କିଛି ମନ ଦୁଃଖ ନାହିଁ। ମୋତେ ଏଇଟା ଖୁସି ଲାଗୁଛି କି ମୋ ପିଲାମାନଙ୍କୁ ସେ ଟିକେ ଯେତିକି ବି ହଉ ସମୟ ଦେଉଛନ୍ତି। ଆଉ ଏଠି ମୋତେ ମୁଁ ମାନେ ଏଥିପାଇଁ ଭିଡ଼ିଓ ବନେଇଛି। ଆଉ ସିଏ ଆସିକି ମୋତେ କହିଲେ କି, "ଦେଖିବୁ ଆସେ, ପୁଅ କେମିତି ବଲ୍ ଖେଳୁଛି।" ଟିକେ ମୋତେ ଏଇଟା ଖୁସି ଲାଗୁଛି। ମୋ ପୁଅ ବଲ୍ ବ୍ୟାଟ୍କୁ ବହୁତ ହି ଭଲ ପାଉଛି। ସବୁବେଳେ ସେ ରୁମ୍ରେ ବି ବଲ୍ ବ୍ୟାଟ୍ ବି ଖେଳୁଛି ମୋ ସହିତ। ମୁଁ ବି ଯେତେବେଳେ ଫାଙ୍କା ହୁଏ, ତା ସହିତ ବଲ୍ ବ୍ୟାଟ୍ ଖେଳେ। ମୋ ଝିଅ ବି ଖେଳେ। ସେଇ ଘର ଭିତରେ ଗୋଟେ ପ୍ଲାଷ୍ଟିକ୍ ବଲ୍ ବ୍ୟାଟ୍ ରଖିଦେଇଛି, ସେଇ ଘର ଭିତରେ ଆମେ ସେଇଠି ଖେଳୁଥିବୁ। ଆଉ ଏଠି ସେ ତା ବାପା ଆସିଥିଲେ, ସେ ସେଠୁ ବଲ୍ ପକାଉଛି। ତା ବାପାକୁ ଗୋଡ଼ରେ ମାରିଲା ବେଳକୁ ସିଏ ବି ଗୋଡ଼ରେ ମାରୁଛି। ଆଉ ତା ବାପା ତ ସେଠି ସବୁ ବଲ୍ ଖେଳୁଛନ୍ତି। ମୁଁ ମାନେ ତା ବାପା ଯେତିକି ସମୟ ଅଛନ୍ତି, ମୁଁ ଭାବିଲି ତା ଭିତରେ ମୋ କାମଟା ସାରିଦିଏ। କାହିଁକିନା ତା ବାପା ପଳେଇଗଲେ ମୋତେ ସେ କାମ କରିଦେବନି। ଫେର୍ ତା ବାପା ଯାଇକି ଆସୁ ଆସୁ ରାତି ହେଇଯିବ। ରାତିକି ଆସିଲେ ଯାଇକି ମୋତେ ସେ ତା ବାପା ଧରିବେ, ମୁଁ କାମ କରିବି ନା। ସେଇଟା ଏଇଭଳି କାମ, ମାନେ ଖେଳରେ ବ୍ୟସ୍ତ ଅଛି ତା ବାପା ସହିତ। ତା ଭିତରେ ମୁଁ ସବୁ କାମ, ମାନେ ବାସନ ସବୁ ମାଜିଦିଏ। ମାଜି ଦେଇକି ତାପରେ କ'ଣ କରିବି? ଆଉ ସେ ସେ ଅଛନ୍ତି ମାନେ ସବୁ କାମ ସାରିଦିଏ। ସେଥିପାଇଁ ମୁଁ ଆସିକି ଏଠି ତରତର ହେଇକି ସବୁ ମାଜି ଦେଉଛି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯେ ଯାହା ବି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି କିଛି ଭୁଲ ରହିଥିବ ଭିଡ଼ିଓରେ, ମୋତେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ତ ମୁଁ ମୋ ଲାଇଫ୍ରେ ଆଉ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ, ମୁଁ ଆହୁରି ଆଗକୁ ଯାଇପାରିବି ଓ ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ସେୟାର କରିପାରିବି।